ଆଜି ଆମେ ଜାଣିବା ବିଭିନ୍ନ ଦେଶର ପ୍ରଚଳିତ ମୁଦ୍ରା ବିଷୟରେ। ଇଣ୍ଡୋନେସିଆରେ ପ୍ରଚଳିତ ମୁଦ୍ରାର ନାମ ରୁପିଆ। ଜାପାନରେ ପ୍ରଚଳିତ ମୁଦ୍ରାର ନାମ ୟେନ୍। ଇରାକରେ ପ୍ରଚଳିତ ମୁଦ୍ରାର ନାମ ଦିନାର। ସାଉଦି ଆରବରେ ପ୍ରଚଳିତ ମୁଦ୍ରାର ନାମ ରିଆଲ। ଚୀନରେ ପ୍ରଚଳିତ ମୁଦ୍ରାର ନାମ ଜୁଆନ୍। ପୋଲାଣ୍ଡରେ ପ୍ରଚଳିତ ମୁଦ୍ରାର ନାମ ଲୁଟି। ଇସ୍ରାଏଲ, ଆରବ ଓ ଇଂଲଣ୍ଡରେ ପ୍ରଚଳିତ ମୁଦ୍ରାର ନାମ ପାଉଣ୍ଡ। ରୁଷିଆରେ ପ୍ରଚଳିତ ମୁଦ୍ରାର ନାମ ରୁବଲ। ପର୍ତ୍ତୁଗାଲରେ ପ୍ରଚଳିତ ମୁଦ୍ରାର ନାମ ଏସ୍କୁଡୋ। ଅଷ୍ଟ୍ରିଆରେ ପ୍ରଚଳିତ ମୁଦ୍ରାର ନାମ ସିଲିଂ। ଇଟାଲୀରେ ପ୍ରଚଳିତ ମୁଦ୍ରାର ନାମ ଲିରା। ଭାରତ, ନେପାଳ ଓ ଭୁଟାନରେ ପ୍ରଚଳିତ ମୁଦ୍ରାର ନାମ ଟଙ୍କା। ଆମେରିକା, ନ୍ୟୁଜିଲାଣ୍ଡ, କାନାଡ଼ା, ମାଲେସିଆ, ଅଷ୍ଟ୍ରେଲିଆ ଓ ଇଥିଓପିଆରେ ପ୍ରଚଳିତ ମୁଦ୍ରାର ନାମ ଡଲାର। ପାନାମାରେ ପ୍ରଚଳିତ ମୁଦ୍ରାର ନାମ ବାଲବୋଆ। ବେଲଜିୟମରେ ପ୍ରଚଳିତ ମୁଦ୍ରାର ନାମ ଫ୍ରାଙ୍କ। ବ୍ରହ୍ମଦେଶରେ ପ୍ରଚଳିତ ମୁଦ୍ରାର ନାମ କ୍ୟାଟ୍। ନରୱେରେ ପ୍ରଚଳିତ ମୁଦ୍ରାର ନାମ କ୍ରୋନ୍। ମେକ୍ସିକୋରେ ପ୍ରଚଳିତ ମୁଦ୍ରାର ନାମ ପେସୋ। ବାଂଲାଦେଶରେ ପ୍ରଚଳିତ ମୁଦ୍ରାର ନାମ ଟାକା। ପାକିସ୍ତାନରେ ପ୍ରଚଳିତ ମୁଦ୍ରାର ନାମ ରୁପି। ଧନ୍ୟବାଦ।